ଏଇଟା ଧଳା ଫିନାଇଲି ମୋ ବାପା ଆଣିଛନ୍ତି ଆଉ କୁଆଡେ ଗଲା ସେ ବାଳୁଙ୍ଗା? ଏଠି କ୍ଷୀର ବୋତଲ ରଖିଥିଲି କଣ ହେଲା? ନାରେ ସାବିରାଣୀ ଜଣ ଟଙ୍କା ଦେଇଥିଲା ତା ପାଇଁ ବୋତଲରେ କ୍ଷୀର ରଖିଥିଲି ଆସିକି ନେଇଗଲା କି ରେ ବାପ। କି କ୍ଷୀର ବା କି ଟଙ୍କା ମୁଁ କିଛି ଜାଣିନି। ହଉ ମୁଁ ଟିକେ ଏକ କରି ଆସିଲେ ଦେଖିବି। আরে রে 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 আরে ये टोका फिनाइल बोली मो क्षीर बोतल डाने ढाली देछि रे ए साबी कुआरे गलो।